ଆପଣ ଗୋଟେ କାମ କରିବେ ସିଧା ପଳେଇବେ ସିଧା ଏଇ ଡାହାଣକୁ ଯିବେ ଡାହାଣ ପରେ ବାହାକୁ ଯିବେ ବାହାକୁ ଗଲା ପରେ ଉପରକୁ ଉଠିବେ ଉପରକୁ ଉଠି ତଳକୁ ଖସିବେ ତଳକୁ ଖସିଲା ପରେ ଗୋଟେ ଗଳି ପଡିବ ସେଇଠି କିଛି ଗାଳି ନବନି ଭାଇ ତୁ ଦେଖିଛୁ ତୋ ମୁହଁ କହିଲୁ ନାଲି ତ ମୋଟା ପଡୁଛ ଭଳିଆ ଦେଖିବାକୁ ନାଲି ଆମ କିଏ କହିଲା କିନ୍ତୁ ମତେ କିଏ ଯାଏ ତୁ ଶୁଣ ତୁ ବାପ ବୋଲି ଡାକ ଆକ୍ସେପ୍ଟ କର Choice of